କେତେ ପଇସା ଦେଖି କେତେ ପଇସା ରଖିଛୁ ଦେଖି ଦେ କେତେ ପଇସା ରଖିଛୁ ପଇସା ନେଇକି କୁଆ ଯାଉଛୁ ସ୍କେଲ ମାରି ଯାଉଛି ବସେ ସ୍କେଲ କିଣିବୁ ଦେ ତୋର ସ୍କେଲ ଥିଲା ପରା କୁଆ ଗଲା ହାରି ଏ 4.5 ଟଙ୍କା ଧରିଛି 4 ଟଙ୍କାରେ କି ସ୍କେଲ ହବ ମାମା 4 ଟଙ୍କାରେ ହବନି ଆଉ କଣ ରଖିଛୁ ଆଉ କାହା ଦୋକାନକୁ ଯିବୁ ମଟର ଟିକେ ମଟର 4 ଟଙ୍କାରେ ଦେବେନି 10 ଟଙ୍କା ହେଲେ ସ୍କେଲଟା 10 ଟଙ୍କା ହେଲେ ଦେବେ କେତେ ଟଙ୍କା ହେଲେ ଦେବେ ଏଥିରେ ବାବାଙ୍କ ବନ୍ଧୁ ବାବା 6 ଟଙ୍କା ଦିଅ ହେଲା କେତେ ଟଙ୍କା ମାଗିବୁ ଭାଇଠୁ ସ୍କେଲ ଲୁଡ ଆଣି କରିବ ମାଗିବୁ ତାକୁ ସେ ଦବ ଆଉ ଦବ ମାମା କହିଛି ମତେ ଗୋଟେ ସ୍କେଲ ଦବୁ ହଁ କହିବୁ କେତେଟା ସ୍କେଲ ଅଛି କି ଭାଇର 3ଟା ସ୍କେଲ ଅଛି କେତେଟା ଅଛି ଆଣିବୁ ତା ଯୋଉ ଗୋଟେ ଆଉ ହଁ ତାର ଗୋଟେ ଆଣିବୁ ରି ଗୋଟେ ସ୍କେଲ ଆଣିବୁ ହେଲା ଦେ ଗୋଟେ ସ୍କେଲ କଣ କହିବୁ ହଁ ଦେବ